वेलकम फ्रेंड्स तुम चैनल को पुणी थे स्वागत। आज संडे तेणु आज संडे रे कौन बनेबो तमे? आज पालक चिकेन मो फेवरेट। पालक चिकेन बनैबे जी लोक के करिके खाइबेनी तमे जे बनैबे आज गोटे यूनिक बनैबो पालक चिकेन। अच्छा हबे बनेबा एबे बनैबो संग संग स्टार्ट। कोन तो फोन देखिलोनी चलनु बनेबेटी अस्त्र दिया कोनटा अस्त्र गामुछा नहले कोन रोसई होउनी गामुछा नहले कोन रोसई होउनी कोन आछि पालक पालक शाग पूरा बाड़ी रो फ्रेश तोड़ी कांछ तोली के आनी अपन देखि बरते तोली के एक्सेस डरा हो जाय चिकन हाफ केजी चिकेन जे तुम एका खाइबी पूरा लेग पीस बाडे के आनी पूरा लेग पीस मो फेवरेट कलीजा एंड सब प्रकार आइटम अछि एतरे वर्तमान दम दिया होई छंती बिरयानी पाले न सकै पे कटा हबो एबे साग कटा हे हमरो पालक को बॉईल कला बेले टिके लूण पड़िबो लूण निहाती ऊपर पकेबा कथा टिके छेचा पके दो इतरा में अदा रसुण छेचा तीनटा रसुण टिके अदा तापर मते टिके दे दो ये कोन देबो सोरिष तेल बेसी ही टिके अल्प लागे टिके चिकन अपन आसथिबो कारण हम पालक करबा ना। Oh my god. टिके लेंबू तापर एते लूण जिवो लूण बस लंका ना देन टिके लंका भी रखिबो बस बस बढ़िया से ताको बढ़िया से पूरा ताको चिकन ता देखलन देखिटा ताको पागल न सटा ताको भलो से पूरा इधर छेचा कम बेली आला छेचा रे में तासी ओढा लगे तो डायरेक्ट टाइम पकाने चिकन बा Oh my god पूरा धुआं मते के लागोनी आज भलो हबो मस्त हबो भलो हबो जदी पकेबी न भलो हबो पकेबी सागो भी सिजु छंती हाई फ्लेम तो दिया होईची बॉइलिंग बने एबे पकेली हमारा हस्बैंड कौन करूछंती भगवान को जଣା पालक चिकन बिरयानी टेस्ट करबा में नहीं जो मस्त खाओ ଆପଣ କ'ଣ ଏଇଟା ଉଷୁନା ଭାତରେ କରୁଛନ୍ତି ନା हाँ तुम उतना बड़ा देखा ना ये प्योर दो बार बासमती चावल बिरयानी चावल रे बनेई चिकन करछो ना सेति में बस बस ଦୁଇ ଜଣ ଟିକେ ଟିକେ ମସ୍ତ ଦେଖାଉ ପୁରା ରସ ରସ सरस बहुत बढ़िया है ବାସ୍ अरे नहीं କେତେ କ'ଣ ଖାଇବି ଟିକେ ଚିକେନ मस्त ଦେଖାଉଛି ଆପଣ ଦେଖିବେ ପୁରା ଧୂଆଁ ହେଇଛି ଧୂଆଁ କେମିତି ହେଇଛି ଭଲ ହେଇନି ମୁଁ ଚିକେନ ସହ ଏଇଆ ଖାଇଲି ଚିକେନ ସହ ତମ ପାଇଁ ଆଉ ଗୋଟେ କଥା କହି ରଖେ ଏତେ ଆଙ୍କର ହିଂସା ମାନେ ସବୁ ଖାଇବି ଚିକେନ ବି ଖାଇବି ବିରିୟାନୀ ବି ଖାଇବି କହିଦେଲେ ଚିକେନ ଆଣିବି ମୁଁ ଚିକେନ ଖାଇବି ତ ମୁଁ କହିଲି ହଉ ଠିକ୍ ଅଛି ତାହେଲେ ମୁଁ ବିରିୟାନୀ କରୁଛି ନା ମୁଁ ବି ବିରିୟାନୀ ଖାଇବି ମୁଁ କାହିଁ ମୋର ଉଷୁନା ଭାତ ଖାଇବି ମାନେ ଏତେ ଆଙ୍କର ମାନେ ଲୋଭ ଚାରିଆଡ଼ୁ ମୁଁ ଖାଇବି ବିଶ୍ୱାସ କରନ୍ତୁ ପୁରା ଏକ ନମ୍ବର ହେଇଛି ମାନେ ନର୍ମାଲ ହେଇଛି ମାନେ ଦମ୍ ଫମ୍ ନର୍ମାଲ ଦିଆହେଇଛି ପୁରା ବହୁତ ହାଲକାରେ ହେଇଛି ସବୁ ଜିନିଷ ଭଲ ହେଇନି କ'ଣ ମୁଁ ଏବେ କ'ଣ ଯିବ ସୋରିଷ ତେଲ ଏଇଟା ହେଉଛି ମାନେ ଯେଉଁ ସାବୁତ ମସଲାଟା ଏଠାରେ ସବୁ ଜାଗା ଆମେ ପକାଇବାନି ତାକୁ ବାଛି ବୁଛି କିଛି ପକାଇବାକୁ ପଡ଼ିବ ବାସ୍ ତମ ଏଥିରେ ପଡ଼ିଯିବ ପିଆଜ ଗୋଟେ କଥା ବି 400 ଚିକେନରେ ତମେ କେତେ ତେଲ ପକେଇଛ ଦେଖିବ କେତେ ସେଇଟା 200 ଗ୍ରାମ ଡବା ମାତ୍ର 40-50 ଗ୍ରାମ ତେଲ ପକେଇଛ एक्सेस ହେଇଗଲା ଏତେ ତେଲ ସେଥିରେ
ଚିକେନ୍ ରେଡ଼ି ହେଇଛି ସୋରିଷ ତେଲରେ ସୋରିଷରୁ ଟିକେ ପଡ଼ିଛି ଟିକେ ପଡ଼ିଛି ବର୍ତ୍ତମାନ ଏଇଟା ଭାଜିବେ ପୁରା ବ୍ରାଉନ୍ ହେବା ଯାଏ ଭାଜିବାକୁ ପଡ଼ିବ ଏଇଟା ଆମର ରୋଷେଇ ଆଡ଼େ କରୁଛନ୍ତି ଆଡ଼େ ମାନେ ଜିଭଟାକୁ ବି ବୁଲାଉଛନ୍ତି କଞ୍ଚା ପିଆଜ ପଡ଼ିଆ ଖଣ୍ଡେ ଖାଇଦେଉନ ହଁ ଖାଇବ ଖାଲି ମନ ହେଉଥିବ ଏବେ କେତେବେଳେ ଚିକେନ୍ ସରିବ ମୁଁ ଖାଇବି ଚିକେନ୍ ଖାଇକି ବି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ଦେଖା ହେବ ପୁରା ଅଲଗା ପ୍ରକାର ପୁରା ଏଗ୍ରାନ୍ଧା କରିଦେବି ଯେତେ ଯାହେଲେ ଏତେବେଳକୁ ମୁଁ ଯଦି ଚିକେନ୍ କଷାନ୍ତି ହେଲା ସରନ୍ତା। ନାଇଁ ସରେଇବା କଥା ତ ଛାଡ଼ ସରେଇବା। ମାନେ ସିରିୟସ୍ ମଜା କରୁନି ଯଦି ମୁଁ କରିଥାନ୍ତି ଏତେବେଳକୁ ମାନେ ବାସ୍ନା ମାନେ ପୁରା ଚାରି ଯୁଗ ବାସ୍ନାରେ ମାନେ ପୁରା ମୋତେ କୁଆଡ଼ୁ ଏତେ ମାନେ ଭଲ ମନେ smell ରଖିବା ଆସୁଛି। ସମସ୍ତେ ଉପରୁ ଦେଖାଯାଉ ଜିନିଷ ଜମା କିଣିବେନି ଉପରୁ ଭଲ ଦେଖା ତ ଭିତରେ ନଥିବ କ'ଣ ହବ ନାଇଁ ତ ଏଇଟା ପ୍ରଶଂସା ଥିଲା ନା କ'ଣ ଥିଲା ପ୍ରଶଂସା ମାନେ ଖାଇବାଟା ଗୋଟେ ମହକ ଥିବା ଦରକାର ତ ମୁଁ ବା ସେଇ କହୁଛି ଏତେବେଳେ ତମେ ପିଆଜ ପକେଇଲା ଟିକେ ବାସ୍ନା ଅଛି ପୁଣି ସେଥିରେ ବାସ୍ନା ଆପଣମାନଙ୍କୁ ବାସ୍ନା ହଉନି କହିବେ କମେଣ୍ଟରେ ଜଣେଇବେ ଆପଣମାନେ ବି ବାସ୍ନା ହେଉଥିବ ସେ ନାକ ବନ୍ଦ କରିସାରିବଣି ସମସ୍ତେ ଚିକେନ୍ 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 ହବ ଚିକେନ୍ ଭାଇନାଙ୍କ ଫାଲତୁ ଚିକେନ୍ ଆଲୋକ ଚିକେନ୍ ଫାଲତୁ ନୁହଁ ଏହାପରେ ଆମର ଯିବ ଜିଞ୍ଜର ଗାର୍ଲିକ୍ ପେଷ୍ଟ ମୁଁ ବର୍ତ୍ତମାନ ରୋଷେଇର ରେସିପିଟି ବତାଉଛି ଆଉ ସେ ସେମିତି କରୁଛନ୍ତି କାରଣ ଆମକୁ ଜଣା ନାହିଁ ରୋଷେଇଟା କେମିତି ହୁଏ ସେଥିପାଇଁ ମୁଁ ଗୋଟେ ଜଗିକି ଛିଡ଼ା ହେଇଛି କାଳେ କେଉଁଠି ଖରାପ କରିକି ଦେବ ଦେଖୁଥାନ୍ତୁ ଡାଲ କରୁଥାନ୍ତୁ ତମେ ଜାଣିଛ ପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପଡ଼ିବ ବୋଲି ଏଇଟା କ'ଣ এটা জিঞ্জর গার্লিক পেস্ট ଏଇଟା ଜିଞ୍ଜର ଗାର୍ଲିକ୍ ମାନେ କ'ଣ ଏଇଟା ମୁଁ ଯେମିତି ଫାର୍ଷ୍ଟ ଟାଇମ୍ ଦେଖୁଛି ମୋ ହଁ ଲାଇଫରେ ତ ସେ ଯାହା ବି ହଉ ତମେ ପକେଇବାକୁ ପଡ଼ିବ ପରେ ବର୍ତ୍ତମାନ ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ ଯିବ କହୁଛି ବାହାରେ କେଉଁ ରୋଷେଇ କରୁଛନ୍ତି ନ ବାହାରୁଛନ୍ତି ଫାଲତୁ ବନେଇକି ଥୋଇବେ ଏବେ ଆମର ଗଲା ପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ସେଥିରେ ସିଧା ପକେଇଦେବେ ଆଣିକି ଆମର ମ୍ୟାରିନେଟ୍ ଚିକେନ୍ ଏଇ ଜିନିଷ ଗୁଡ଼ା ଅଛି ଏଗୁଡ଼ା ସବୁ ପୋଛି ପାଛି କିଛି ଜିନିଷ ଛାଡ଼ିବେନି ଯେଉଁ ଚିକେନ୍ ଲବଣ ଚିକେନ୍ ଲବଣ ତ ଯେଉଁମାନେ ସେ ରକ୍ତ ବି ପିଇଯାଆନ୍ତି ମୁଁ ଜାଣିଛି ଗ୍ୟାସ୍କୁ ଟିକେ କମ୍ କରି ବର୍ତ୍ତମାନ ତାକୁ ଭଲ ଭାବରେ କଷିବେ କ'ଣ ହବ ଭଲ ଭାବରେ କଷିଦେବେ ଅବଶ୍ୟ ମୋ ହାତ ବାଜିଛି ଯେହେତୁ ପିଆଜଟି ମୁଁ କାଟିଥିଲି ଟିକେ ବାସ୍ନା ହେଉଛି ଟିକେ ଟିକେ ବାସ୍ନା ହେଉଛି ବର୍ତ୍ତମାନ ଗୋଟେ ଟମାଟର ଡାଇରେକ୍ଟ କଞ୍ଚା ସେଥିରେ ବି ଯିବ ପଡ଼ିବ ଏଥିରେ କାଶ୍ମୀର ପାଉଡ଼ର ପଡ଼ିଲା ମସଲା ଚିକେନ୍ ମସଲା ଗଲା ହଳଦୀ ପାଉଡ଼ର ଟିକେ ଗରମ ମସଲା ପକାଇଦେବା ସବୁ ମସଲା ମିଶାଇ ସାରିଲା ପରେ ପାଣି ପକାଇ ତାକୁ ଭଲ ଭାବରେ ଗୋଳେଇକି ଦେବା ରଖିଦେବା ଗୋଳେଇକି ରଖିଦେବା ପାଣିଟା ପୁରା ମିଶିଗଲେ ମସଲାଟା କ'ଣ ହେବ ଫୁଲିଯିବ ମିଶିଯିବ ଭଲସେ ମିଶିକି ଫୁଲିଯିବ ବର୍ତ୍ତମାନ ଚିକେନ୍ଟାକୁ ଥରେ ଦେଖିଦେବା ତାକୁ ସିମରେ ବସି ଦେଇଥିଲେ ଯେଉଁ ପାଣିଟା ବାହାରିବ ପାଣିରେ ଜଣାପଡ଼ିବ ଟମାଟୋଟା ସିଝିଗଲେ ଜାଣିଦେବ ଟିକେ ଟିକେ ସିଝିଗଲା ବୋଲି ଏଇଟା ଗୋଟେ ଛୋଟ ଛୁଆଟି କରିଦେବ ଟମାଟୋ ସିଝିଗଲା ପରେ ଦେଖନ୍ତୁ ଆମ ଟମାଟୋ ଟିକେ ଟିକେ ସିଝି ଆସିଲାଣି ତେଣୁକରି ବର୍ତ୍ତମାନ ଆମେ ଏଥିରେ କ'ଣ କରିବା ଯେଉଁ ମସଲାଟା ଆମର ଅଛି ସେଇଟା ପକେଇବା ମସଲାଟା ପକାଇଦେବା ସେଥିରେ ଯେତିକି ମସଲା ଆମର ସବୁ ମସଲା ପଡ଼ିଯିବା ଦ୍ୱାରା ଏଇଟା ଚିକେନ୍କୁ ଏବେ ଟିକେ ହାଇ କରିକି ମସଲାଟାକୁ ମିଳେଇବା ଭଲସେ ଟିକେ ସତ କଥା କହିବି ଏତେବେଳକୁ ମୁଁ ଚିକେନ୍ ସରନ୍ତାଣି ସେ ବି ମାନେ ପୁରା ଟେଷ୍ଟି ହେଇସାରନ୍ତାଣି ଆପଣ ଏଇନେ କଲର୍ ଟିକେ ଭାବୁଥିବେ କ'ଣ ବନଉଛି ରୁହନ୍ତୁ ଖାଲି ପଡ଼ିସାରୁ ଛତ୍ର ହେଇ ବାହାରିବ କଲର୍ ତମେ ଯେମିତି ବନା ଲାଷ୍ଟକୁ ତରକାରୀ ଗ୍ରେଭି ହିଁ ହବ ଅଛି ଗ୍ରୀନ୍ଟା ଜମା ହେବନି ଗ୍ରୀନିଶ୍ ବ୍ଲାକ୍ ହେବ ବ୍ଲାକ୍ ହବ ସ୍ୱାମୀ ଯେମିତି ବନାଉଛନ୍ତି ଆଜି ଚିକେନ୍ ତରକାରୀର ଧୈର୍ଯ୍ୟ ବଢ଼ିବ ଆପଣ ଆଗୁରୁ ଚାକିରି ଖାଇବେ ଭଗବାନଙ୍କୁ ଜଣା
ପାଲକ ପଡ଼ୁଛି ମାନେ କ'ଣ ହେଇଥିବ ଭଗବାନଙ୍କୁ ଜଣା। ମୁଁ ଏଇଟା କେବେ ବି କହିବିନି, ତମେ ତ ନିଜେ ବନେଇକି ଖାଅ, କାରଣ ମୋତେ ଲାଗୁନି ଠିକ୍ ଠାକ୍ ବନେଇଛି। ତାଙ୍କର ଡରା ଗପ ଶୁଣିକି ଜମା ବନେଇବି। ଫାଷ୍ଟ ଟାଇମ୍ ପାଇଁ କିଏ କହୁଥିବ ବନାଉନି। ପୁରା ଯୋଉମାନେ ଖାଇଛନ୍ତି ପାଲକ ଚିକେନ ସେମାନେ ଜାଣିଥିବେ କେମିତି ହଁ ହଁ, କିନ୍ତୁ ଟିକେ ସ୍ମେଲ୍ ଆସୁଛି, ଭଲ ଭଲ ସ୍ମେଲ୍ ଆସୁଛି। କହିବିନି, ମୁହଁରେ କହିବିନି। ଏ ସବୁ ପାଲକ ଚିକେନ ବନେଇଥିବେ କି ଖାଇଥିବେ ନିଶ୍ଚିତ ଟିକେଙ୍କୁ କହିବି କେମିତି ଲାଗେ। ପାଲକ ଚିକେନ୍ ଭଲ ଲାଗେ, ଭଲ ବନେଇଲେ ଭଲ ଲାଗେ, କିନ୍ତୁ ଏମିତି ଯଦି ବନେଇବେ ଭଲ ଲାଗିବ। ମୁଁ ଖାଇବି, ଭଲ ଲାଗିଲେ ମୁଁ ଖାଇବି, ମୁଁ ସେଇ ଖାଇବି। ତମେ ଖାଇବ ବୋଲି ତମକୁ ତମେ ମୁଁ ଯଦି ଖାଇଲେ ତମକୁ ଦେଇଥାନ୍ତି କରିବା ପାଇଁ ଏମିତି। ବର୍ତ୍ତମାନ ଟିକେ ଟିକେ ଉପରେ ଉପରେ ତେଲ ଆସିଲାଣି, ମାନେ ମସଲା ଟିକେ ଟିକେ ଛାଡ଼ିଲାଣି। ଏତିକି ବେଳେ ଏଥିରେ ଆମର ପାଲକଟାକୁ ପକେଇଦେବେ। ପାଲକ ପକେଇଦେଲେ ନା ପାଲକ ସହ ମିଶିଗଲା ପରେ ପୁଣି ତେଲଟା ଭରିକି ଆସିବ। ଏବେ ତରକାରୀର କଲର୍ଟି ଗ୍ରୀନ୍ ହେବାକୁ ଯାଉଛି। ମୁଁ ଡାଇରେକ୍ଟ ପତ୍ର ହିଁ ପକେଇଛି, ମାନେ ତାକୁ ପେଷ୍ଟ କରିନି, କାରଣ ମୋତେ ପେଷ୍ଟ ଭଲ ଲାଗେନି। ତେଣୁକରି ଡାଇରେକ୍ଟ ପକେଇ ଦେଇଛି। କଲର୍ଟା ସାୟଦ ଆସିବନି କାରଣ ମୁଁ ଡାଇରେକ୍ଟ ପକେଇଛି, କିନ୍ତୁ ପାଲକର ଟେଷ୍ଟଟା ଆସିବା ଦରକାର। ଆମର ମେନ୍ ଜିନିଷ, ମେନ୍ ମୋଟିଭ୍ ଆମର ପାଲକର ଟେଷ୍ଟ ଦରକାର। କଲର୍ ଆମର ସେମ୍ ରହିବ। କଲର୍ ତ ଜାଣିକି ଯାହା ହବ ହବ ଆଉ, ସେଇଟା ମୁଁ କିଛି କହିପାରିବିନି। ଗୋଟେ ଜିନିଷ ଜାଣିଛ, ଶାଗ ତରକାରୀ, ହଁ ସେଥିରେ ଶାଗ ମୁଗ ଖାଇଛନ୍ତି? ସେମ୍ ଏଇଟା ହଉଛି ଶାଗ ଚିକେନ୍। ଶାଗ ଚିକେନ୍, ଏଇଟା ଶାଗ ଚିକେନ୍, ସେଇଟା ପାଲକ କହିଥାନ୍ତ ଚିକେନ୍। ପାଲକ ଚିକେନ୍ ସେତେବେଳେ କହୁଛ। ଏଇ ସବୁ ଦେଖି ସାରିଲା ପରେ ମୁଁ ପୁରା 100% ସିଓର ଏଇଟା କଦାପି ହବ। ଲୁଣ ପୁରା ପରଫେକ୍ଟ। ବର୍ତ୍ତମାନ ଚିକେନ୍ ଟେଣ୍ଟ ଉପରେ ଆସିଲାଣି। ଏଇଟା ରେସିପି ହେଉଛି ମାନେ ଶାଗ ଚିକେନ୍। ମୁଁ ବାଉଳା ଯେତେବେଳେ କହିଦେଇଛି, ମୁଁ ତ ସେଇଆ କହୁଥିଲି, ଆଗ ବନେଇ ସାର, ଯାହା ବନେଇବ ସେଇ ହିସାବରେ ଆମେ ନାଁଟା ଦେବା। ତମେ ମାନେ କେବେ ଶୁଣନି କହୁଛି ଗୋଟେ ବନାଅ। ଆମେ ଦେଇଦେବା ତମ ନାଁ ଟା ଗଲା। ତମେ କହୁଥିଲୁ ପାଲକ ଚିକେନ୍, ବନିଗଲା ଶାଗ ଚିକେନ୍। ତାପରେ ଲୋକ ତ ଯାହା କରିବେନି ଛାଡ଼। ବିଶ୍ୱାସ କରନ୍ତୁ, ଖାଇବେ କହିବେ ମୋତେ ତାପରେ ଆସିକି ବନେଇ ତାହେଲେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କୋଉ ଚିକେନ୍ ହେଇଛି ଆମର ଏବେ ଲାଷ୍ଟ କୁହ? ଶାଗ ଚିକେନ୍। ପାଲକ ଚିକେନ୍ ନୁହେଁ? ପାଲକ ଚିକେନ୍ ଶାଗ ଚିକେନ୍। ଓହୋ ଆଚ୍ଛା, ହଁ ଏଇଟା ଶାଗ ଚିକେନ୍ ବନୁଛି। ମୁଁ ବାଉଳାରେ ଭୁଲ କହିଦେଇଛି। ଏତେ ଜିନିଷ ତ ଏଡ଼ିଟ୍ କରିପାରିବିନି, ଲାଷ୍ଟ କହିଦେଉଛି ଆଉ। ମୁହଁଟା ଦେଖେଇଲା। चिकन डन। चिकन बनिक तैयार। झोल चिकन और तमें नहीं आस मत भोक लगे मुझे जाऊँ खाइबी। ओके बटर पकई था बटरटा पकड़ा था ना बस चिकन टा बढ़ाई गला लेग पीस लेगर पिसार लेगर साग साग निजे साग साग तुम कली कलिजा ये कलिजा मो कलिजा देखते पिला को ना टी अपेक्षा भी कर बाढ़ी खाई सारे स्वामी अपेक्षा कर स्वामी चिकन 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 नहीं आसला कोठी चिकन नहीं आसला बर्तमान मोर मसाला नहीं टिपट क्यों ना सेपटे दही तार भेज मोर भेज बिरियानी आउ चिकन पानी साग चिकन साग चिकन साग देखिए तो सारो जहां वीडियो फोन खाइला चेष्टा करते ही छोटा भगवान कौन लगुच निजे भी जापर ना कौन लगुच
ବଢ଼ିଆ ହେଇଛି ନା ମସ୍ତ ହେଇଛି ଖାଇବେ ପୁରା ଟେଷ୍ଟ ଅଲଗା ପ୍ରକାର ଏମିତି କରି ଖାଇବା ପାଇଁ କହୁଛ ତ ମସ୍ତ ହେଇଛି ସିଏ ତାଙ୍କର ଯାହା କୁହନ୍ତୁ ମୁଁ ମୋର ଭେଜଟା ଖାଇବି ବଢ଼ିଆ ହେଇଛି ପୁରା ସାଧା ସିଧା ଖାଇବା ତମର ଏବେ ଶାଗ ଚିକେନ କରି ଖାଇପାରିବି ଖାଇ ଟ୍ରାଏ କରନ୍ତୁ ସପ୍ତମ ପୁରା ଏକ ନମ୍ବର ଏଇଟା ଲାଗୁଛି ତ ମସ୍ତ ହେଇଛି ତ ସମସ୍ତେ ଏମିତି ବନେଇକି ଖାଆନ୍ତି ଟ୍ରାଏ କରନ୍ତୁ ଲାଇକ୍ ସେୟାର କରିବି ଆଚ୍ଛା ଆଉ ଆଜି ପାଇଁ ଏତିକି ବ୍ଲଗ୍ ହଁ